हरे कृष्णा। एबे आमे पढ़िबा कृष्ण भक्तिर पथी पुस्तकर द्वितीय विषय कीर्तन करिबा एवं कृष्ण को जानिबार उपाय। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। ଏହା ହେଉଛି ଦିବ୍ୟ ଧ୍ୱନି ତରଙ୍ଗ। ଏହା ଆମକୁ ଚିତ୍ତ ଦର୍ପଣର ଆବର୍ଜନା ସଫା କରିବାରେ ସାହାଯ୍ୟ କରିବ। ଅତ୍ୟଧିକ ଯାତାୟାତ ଫଳରେ ଯେପରି ସେକେଣ୍ଡ ଏଭିନ୍ୟୁ ନ୍ୟୁୟର୍କ ସହରରେ ପ୍ରତ୍ୟେକ ଜିନିଷ ଉପରେ ଧୂଳି ଜମିଅଛି, ସେହିପରି ବର୍ତ୍ତମାନ ସୁଦ୍ଧା ଆମ୍ଭେମାନେ ଚିତ୍ତ ଦର୍ପଣ ଉପରେ ଅନେକ ଆବର୍ଜନା ଜମା କରି ରଖିଛୁ। ଆମର ଭୌତିକ କର୍ମ ଯୋଗୁଁ ଆମର ଚିତ୍ତ ରୂପକ ସ୍ୱଚ୍ଛ ଦର୍ପଣ ଉପରେ ଅନେକ ଆବର୍ଜନା ଜମା ହୋଇଛି ଏବଂ ପରିଣାମରେ ଆମ୍ଭେମାନେ ପ୍ରତ୍ୟେକ ବସ୍ତୁର ସ୍ୱରୂପ ଦର୍ଶନରେ ଅକ୍ଷମ ହେଉ। ଏହି ଦିବ୍ୟ ଧ୍ୱନି ତରଙ୍ଗ ହରେ କୃଷ୍ଣ ମହାମନ୍ତ୍ର ଏହି ଆବର୍ଜନା ସଫା କରିବ ଏବଂ ଆମକୁ ଆମର ପ୍ରକୃତ ସ୍ୱରୂପ ସ୍ଥିତି ବିଷୟରେ ଅବଗତ ହେବାକୁ ସାହାଯ୍ୟ କରିବ। ଯେତେବେଳେ ଆମେ ଜାଣିପାରିବା ଯେ ମୁଁ ଏହି ଶରୀର ନୁହେଁ, ମୁଁ ଦିବ୍ୟ ଆତ୍ମା ଅଟେ ଏବଂ ଚେତନା ହେଉଛି ମୋର ଲକ୍ଷଣ, ସେତେବେଳେ ଆମେ ନିଜକୁ ପ୍ରକୃତ ସୁଖରେ ଅବସ୍ଥାପିତ କରିବାକୁ ସକ୍ଷମ ହେବା। ଯେତେବେଳେ ଆମର ଚେତନା ଏହି ହରେକୃଷ୍ଣ କୀର୍ତ୍ତନ ଦ୍ୱାରା ମାର୍ଜିତ ହେବ, ସେତେବେଳେ ଆମର ସମସ୍ତ ଭୌତିକ ଦୁର୍ଦ୍ଦଶା ଦୂରୀଭୂତ ହେବ। ଏହି ଭୌତିକ ଜଗତରେ ଏକ ଅଗ୍ନି ବରାବର ପ୍ରଜ୍ୱଳିତ ହୋଇ ରହୁଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଏହାକୁ ନିର୍ବାପିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଆମର ଶୁଦ୍ଧ ଚେତନା ଅର୍ଥାତ୍ ଦିବ୍ୟ ଜୀବନରେ ଅବସ୍ଥାନ କରିବା ବ୍ୟତିରେକି ଭୂତ ପ୍ରକୃତିର ଦୁଃଖ ଦୁର୍ଦ୍ଦଶା ରୂପକ ଅଗ୍ନିକୁ ନିର୍ବାପିତ କରିବା ସମ୍ଭବ ନୁହେଁ। ଏହି ଭୌତିକ ବ୍ରହ୍ମାଣ୍ଡରେ ଶ୍ରୀକୃଷ୍ଣଙ୍କ ଅବତାର ଏକତମ ଉଦ୍ଦେଶ୍ୟ ହେଉଅଛି ଯେ ଧର୍ମ ସଂସ୍ଥାପନ କରି ସମସ୍ତ ଜୀବମାନଙ୍କର ଭୌତିକ ସ୍ଥିତି ଜନିତ ଅଗ୍ନିକୁ ନିର୍ବାପିତ କରିବା। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। हे भरत वंशज, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରେ ସାଧୁ ତଥା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଭାଗବତ ଗୀତା ଚାପ୍ଟର 4 ଶ୍ଲୋକ 7 and 8। ଏହି ଶ୍ଲୋକରେ ଧର୍ମ ଶବ୍ଦଟି ବ୍ୟବହୃତ ହୋଇଅଛି। ଏହି ଶବ୍ଦଟି ଇଂରାଜୀରେ ଅନେକ ପ୍ରକାର ଅନୁବାଦିତ ହୋଇଅଛି। ବେଳେବେଳେ ଏହା ଫେଥ୍ ବା ବିଶ୍ୱାସ ବୋଲି ଅନୁବାଦିତ ହୁଏ, କିନ୍ତୁ ବୈଦିକ ସାହିତ୍ୟ ଅନୁସାରେ ଧର୍ମ କୌଣସି ପ୍ରକାର ବିଶ୍ୱାସକୁ ବୁଝାଏ ନାହିଁ। ବିଶ୍ୱାସର ପରିବର୍ତ୍ତନ ହୋଇପାରେ, କିନ୍ତୁ ଧର୍ମ ପରିବର୍ତ୍ତିତ ହୋଇପାରେ ନାହିଁ। ଜଳର ତରଳତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଯଦି ପରିବର୍ତ୍ତନ କରାଯାଏ, ଉଦାହରଣ ସ୍ୱରୂପ ଯଦି ଜଳ କଠିନ ହୁଏ ବା ବରଫ ହୁଏ, ତାହା ପ୍ରକୃତରେ ତା'ର ସ୍ୱରୂପ ସ୍ଥିତି ନୁହେଁ, ଏହା ଏକ ନିମିତ୍ତକୁ ଆଶ୍ରୟ କରି ରହିଛି। ଆମର ଧର୍ମ ବା ସ୍ୱରୂପ ସ୍ଥିତି ହେଉଛି ଯେ ଆମେ ପରମେଶ୍ୱରଙ୍କର ଅଂଶବିଶେଷ ଅଟୁ, ତେଣୁ ଆମେ ପରମେଶ୍ୱରଙ୍କଠାରେ ଆମର ଚେତନାକୁ ଯୁକ୍ତ କରିବା କଥା। ଭୌତିକ ଦୋଷ ଦୁଷ୍ଟ ହେବା ଦ୍ୱାରା ପରମ ପୁରୁଷ ଭଗବାନଙ୍କର ଦିବ୍ୟ ସେବା କରିବା, ଏହି ସ୍ଥିତିର ଅପବ୍ୟବହାର ହୁଏ। ଆମର ସ୍ୱରୂପ ସ୍ଥିତିରେ ସେବା ଅନ୍ତର୍ନିହିତ ଅଛି। ପ୍ରତ୍ୟେକ ଜଣେ ଭୃତ୍ୟ, କେହି ପ୍ରଭୁ ନୁହନ୍ତି। ପ୍ରତ୍ୟେକ ଅନ୍ୟ କାହାର ସେବା କରୁଛନ୍ତି। ରାଷ୍ଟ୍ରପତି ରାଜ୍ୟର ପ୍ରଧାନ ଶାସକ ହୋଇପାରନ୍ତି, କିନ୍ତୁ ସେ ମଧ୍ୟ ରାଜ୍ୟର ସେବା କରୁଛନ୍ତି ଏବଂ ଯେତେବେଳେ ତାଙ୍କର ସେବା ଦରକାର ହେବ ନାହିଁ, ସେତେବେଳେ ରାଜ୍ୟ ତାଙ୍କୁ ଗାଦିଚ୍ୟୁତ କରିବ। ଜଣେ ଯେତେବେଳେ ନିଜେ ଚିନ୍ତା କରେ ଯେ ଯାହା ସବୁ ମୁଁ ଦେଖୁଛି ସେ ସବୁର ମୁଁ ପ୍ରଭୁ ଅଟେ, ତାକୁ ମାୟା କୁହାଯାଏ। ସୁତରାଂ ଏହି ଭୌତିକ ଚେତନାରେ ଆମ୍ଭେମାନେ ବିଭିନ୍ନ ଉପାଧିଯୁକ୍ତ ହୋଇ ଆମର ସେବାର ଦୁରୁପଯୋଗ କରୁଛେ। ଯେତେବେଳେ ଆମେ ଏହି ସବୁ ଉପାଧିରୁ ମୁକ୍ତ ହୋଇପାରିବା, ଅର୍ଥାତ୍ କହିବାକୁ ଗଲେ ଯେତେବେଳେ ଚିତ୍ତ ଦର୍ପଣରୁ ଆବର୍ଜନା ପରିଷ୍କାର ହୋଇଯାଏ, ସେତେବେଳେ ଆମେ ନିଜକୁ ଆମର ସ୍ୱରୂପ ସ୍ଥିତି ଅର୍ଥାତ୍ ଭଗବାନଙ୍କର ସନାତନ ସେବକ ଭାବରେ ଦେଖିବାକୁ ସକ୍ଷମ ହୋଇପାରିବା। କେହି ଭାବିବା ଉଚିତ ନୁହେଁ ଯେ ତାର ଏହି ଭୌତିକ ଜଗତର ସେବା ଓ ଆଧ୍ୟାତ୍ମିକ ଜଗତର ସେବା ସମାନ ଅଟେ। ଆମେ ଭାବିପାରୁ ଯେ
ଓଃ, ମୁକ୍ତି ପରେ ମୁଁ ପୁନର୍ବାର ଜଣେ ଭୃତ୍ୟ ହୋଇ ରହିବି। ଏହି ଚିନ୍ତା କଲେ ହୃଦୟରେ କମ୍ପନ ଜାତ ହୁଏ। ଏହାର କାରଣ ଆମର ଅନୁଭୂତି ହୋଇଛି ଯେ ଏହି ଭୌତିକ ଜଗତରେ ଦାସ ହୋଇ ରହିବା ଅତି ଆନନ୍ଦଦାୟକ ନୁହେଁ, କିନ୍ତୁ ଦିବ୍ୟ ସେବା ଏହିପରି ନୁହେଁ। ଚିତ୍ ଜଗତରେ ପ୍ରଭୁ ଭୃତ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅବଶ୍ୟ ଏଠାରେ ପାର୍ଥକ୍ୟ ଅଛି, କିନ୍ତୁ ପରବ୍ୟୋମରେ ସବୁକିଛି ଏକ ଅଟେ। ଉଦାହରଣ ସ୍ୱରୂପ ଭଗବଦ୍ ଗୀତାରେ ଆମେ ଦେଖିବାକୁ ପାଉ ଯେ କୃଷ୍ଣ ଅର୍ଜୁନଙ୍କର ସାରଥୀ ହିସାବରେ ସେବକର ସ୍ଥାନ ଗ୍ରହଣ କରିଛନ୍ତି। ତାଙ୍କର ସ୍ୱରୂପ ସ୍ଥିତି ଅନୁସାରେ ଅର୍ଜୁନ କୃଷ୍ଣଙ୍କର ସେବକ ଅଟନ୍ତି। କିନ୍ତୁ ଆମେ ଦେଖିପାରିବା ଯେ ବେଳେବେଳେ ପ୍ରଭୁ ସେବକର ସେବକ ଭାବେ ବ୍ୟବହାର କରନ୍ତି। ସୁତରାଂ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଭୌତିକ ଧାରଣା ପୋଷଣ ନ କରିବାକୁ ପ୍ରଯତ୍ନ କରିବା ଉଚିତ। ଆମେ ଜଡ଼ ଜଗତରେ ଯାହା କିଛି ଅନୁଭବ କରୁଛେ ସେ ସମସ୍ତ ଚିତ୍ ଜଗତର ଏକ ବିକୃତ ପ୍ରତିଫଳନ ଅଟେ। ଯେତେବେଳେ ଆମର ସ୍ୱରୂପ ସ୍ଥିତି ଅର୍ଥାତ୍ ଧର୍ମ ଭୌତିକ ଦୋଷ ଦୁଷ୍ଟ ହୋଇ କ୍ଷୟ ହେବାକୁ ଲାଗେ, ସେତେବେଳେ ଭଗବାନ ସ୍ୱୟଂ ଅବତାର ଭାବେ ଆସନ୍ତି କିମ୍ବା ତାଙ୍କର କେତେକ ଅନ୍ତରଙ୍ଗ ପାର୍ଷଦମାନଙ୍କୁ ପ୍ରେରଣା କରନ୍ତି। ଯୀଶୁଖ୍ରୀଷ୍ଟ ନିଜକୁ ଭଗବାନଙ୍କର ପୁତ୍ର ବୋଲି କହୁଥିଲେ, ତେଣୁ ସେ ପରମପୁରୁଷ ଭଗବାନଙ୍କର ପ୍ରତିନିଧି ଅଟନ୍ତି। ସେହିପରି ମହମ୍ମଦ ନିଜକୁ ପରମେଶ୍ୱରଙ୍କର ଦାସ ବୋଲି ପରିଚୟ ଦେଉଥିଲେ। ସୁତରାଂ ଯେତେବେଳେ ଆମର ସ୍ୱରୂପ ସ୍ଥିତିରେ ଅସାମସ୍ୟ ପରିଲକ୍ଷିତ ହୁଏ, ସେତେବେଳେ ପରମେଶ୍ୱର ନିଜେ ଅବତୀର୍ଣ୍ଣ ହୁଅନ୍ତି କିମ୍ବା ତାଙ୍କର ପ୍ରତିନିଧିଙ୍କୁ ପ୍ରେରଣ କରି ଆମକୁ ଜୀବର ପ୍ରକୃତ ସ୍ଥିତି ବିଷୟରେ ସୂଚନା ଦିଅନ୍ତି। ସୁତରାଂ କେହି ଧର୍ମକୁ ଏକ ପ୍ରକାର ସୃଷ୍ଟ ବିଶ୍ୱାସ ବୋଲି ଭାବି ଭୁଲ କରିବା ଅନୁଚିତ। ପ୍ରକୃତରେ ଧର୍ମକୁ ଜୀବଠାରୁ କେବେ ହେଲେ ବିଚ୍ଛିନ୍ନ କରାଯାଇପାରିବ ନାହିଁ। ଯେପରି ଚିନିର ମିଷ୍ଟ, ଲବଣର ଧର୍ମ ଲବଣତା ଓ ପଥରର ଧର୍ମ କଠିନତା, ସେହିପରି ସବୁ ଜୀବମାନଙ୍କର ନିଜସ୍ୱ ଧର୍ମ ଅଛି। କୌଣସି କ୍ଷେତ୍ରରେ ଏହାକୁ ବିଚ୍ଛିନ୍ନ କରାଯାଇପାରିବ ନାହିଁ। ଜୀବର ଧର୍ମ ହେଉଛି ସେବା କରିବା, ଏବଂ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଜୀବ ତା'ର ନିଜର ବା ଅନ୍ୟର ସେବା କରୁଛି। କିପରି କୃଷ୍ଣଙ୍କର ସେବା କରିବା, କିପରି ଭୌତିକ ସେବାରୁ ନିଜକୁ ଦୂରେଇ ରଖିବା, କିପରି କୃଷ୍ଣ ଚେତନାଶୀଳ ହେବା ଏବଂ କିପରି ଭୌତିକ ବନ୍ଧନରୁ ମୁକ୍ତ ହେବା, ଏସବୁ ଏକ ବିଜ୍ଞାନ ହିସାବରେ ଭଗବଦ୍ ଗୀତାରେ କୃଷ୍ଣ ଶିକ୍ଷା ଦେଇଛନ୍ତି। ଉପରୋକ୍ତ ଶ୍ଲୋକରେ ସାଧୁ ଶବ୍ଦଟି ବ୍ୟବହାର କରାଯାଇଅଛି। ଶ୍ଲୋକର ପ୍ରାରମ୍ଭରେ ପରିତ୍ରାଣାୟ ସାଧୁନାମ୍, ଏହା ଜଣେ ସାଧୁ ଲୋକଙ୍କୁ ବୁଝାଉଛି। ଜଣେ ସାଧୁ ସହିଷ୍ଣୁ ଅଟନ୍ତି। ସେ ପ୍ରତ୍ୟେକଙ୍କ ପ୍ରତି ଦୟା ଭାବ ରଖନ୍ତି। ସେ ସମସ୍ତ ଜୀବଙ୍କର ସୁହୃଦ ଅଟନ୍ତି। ସେ କାହାରି ଶତ୍ରୁ ନୁହନ୍ତି। ସେ ସର୍ବଦା ଶାନ୍ତ ଅଟନ୍ତି। ଜଣେ ସାଧୁଙ୍କର 26ଟି ମୌଳିକ ଗୁଣ ରହିଛି ଏବଂ ଭଗବଦ୍ ଗୀତାରେ ଆମେ ଦେଖୁ ଯେ କୃଷ୍ଣ ନିମ୍ନୋକ୍ତ ସିଦ୍ଧାନ୍ତ ଦେଇଛନ୍ତି। ଅପିଚେତ୍ ସୁଦୁରାଚାରୋ ଭଜତେ ମାମ୍ ଅନନ୍ୟଭାଗ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ ପାପ କାର୍ଯ୍ୟ କରେ, ସେ ଯଦି ଭଗବାନଙ୍କର ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଅଛି। ଭଗବଦ୍ ଗୀତା ଚାପ୍ଟର 9 ଶ୍ଲୋକ 30। ଭୌତିକ ସ୍ଥିତିରେ ଯାହା ଜଣକ ପାଇଁ ସୁନୀତି, ତାହା ଅନ୍ୟ ଜଣଙ୍କ ପାଇଁ ଦୁର୍ନୀତି, ଏବଂ ଯାହା ଜଣଙ୍କ ପାଇଁ ଦୁର୍ନୀତି, ତାହା ଅନ୍ୟ ଜଣଙ୍କ ପାଇଁ ସୁନୀତି ଅଟେ। ହିନ୍ଦୁମାନଙ୍କର ଧାରଣା ଅନୁଯାୟୀ ମଦ୍ୟପାନ ଦୁର୍ନୀତି ଅଟେ, କିନ୍ତୁ ପାଶ୍ଚାତ୍ୟ ଦେଶରେ ମଦ୍ୟପାନକୁ ଦୁର୍ନୀତି ବୋଲି ଗଣନା କରାଯାଏ ନାହିଁ, କିନ୍ତୁ ତାକୁ ସାଧାରଣ ବ୍ୟାପାର ବୋଲି ଧରାଯାଏ। ସୁତରାଂ ସୁନୀତି ସମୟ, ସ୍ଥାନ, ପରିସ୍ଥିତି ଓ ସାମାଜିକ ସ୍ଥିତି ପ୍ରଭୃତି ଉପରେ ନିର୍ଭର କରେ। ଯେପରି ହେଉନା କାହିଁକି, ସବୁ ସମ୍ପ୍ରଦାୟରେ ଦୁର୍ନୀତି ଓ ସୁନୀତିର ବିଚାର ଅଛି। ଏହି ଶ୍ଲୋକରେ କୃଷ୍ଣ ଦର୍ଶାଇଛନ୍ତି ଯେ ଯଦିଓ ଜଣେ ଦୁର୍ନୀତିଗ୍ରସ୍ତ ହୋଇଥାଏ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସେ କୃଷ୍ଣ ଚେତନାରେ ସମ୍ପୂର୍ଣ୍ଣ ନିଯୁକ୍ତ ଥାଏ, ସେ ଜଣେ ସାଧୁ ବୋଲି ବିବେଚିତ ହୁଏ। ଅନ୍ୟ ଅର୍ଥରେ କହିଲେ, ଯଦିଓ ଜଣେ ବ୍ୟକ୍ତି ତା'ର ଗତ ସଙ୍ଗ ଦୋଷରୁ କେତେକ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ କରୁଥାଇପାରେ, ତଥାପି ସେ ଯଦି କୃଷ୍ଣ ଚେତନାରେ ସମ୍ପୂର୍ଣ୍ଣ ନିଯୁକ୍ତ ହୁଏ, ତେବେ ଏହି ଅଭ୍ୟାସ ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ।
से जहाँ हेउना कहीं जदि जड़े कृष्ण चेतनशील हो जाए से क्रमशः शोधित हुए एवं जड़े साधु हो जाए। जेतेबेले जड़े कृष्ण चेतना मार्ग में अग्रगति करे तार खराब अभ्यास गुड़िक कमी जाए एवं से साधु स्थिति रे अवस्थान करे। यह परिप्रेक्षी में गोटे चोरर गप अच्छी जे कि गोटे तीर्थस्थान को तीर्थ करने को जाउथिला एवं बाटरे से एवं अन्य तीर्थयात्री माने गोटे पांथशाला विश्राम नेवाई राति कटाइले। चोरी करने प्रवृत्ति जोगु चोरटी अन्य यात्री मानकर जिनिसपत्र चोरी करने लगी योजना कला, किंतु से भाविला मु तीर्थ करने को जाउछि तेणु मु एही जिनिस सबु चोरी करने उचित नुहे ना मु यह करी नाही। तार प्रवृत्ति जोगु कौनसी मते से तार हाथ को स्थिर रखिपारा नाही। तेणु से जनकर बैग को अन्य गोटे जगार एवं अन्य जनकर बैग को आउ गोटे जगार रखिदेला। से सारा राति यही काम लगिला किंतु तार विवेक ताको बाधा देला। तेणु से सेथिरु कौनसी जिनिस नेला नाही। सकाले जेतेबेले अन्य यात्री माने उठिले सेमाने सेमानकर बैग को खोजिले किंतु पाइले नाही। गोटे कोलाहलमय अवस्था सृष्टि हैला एवं जनक परे जणे सेमाने तांकर बैग को विभिन्न स्थान रे खोजिबाकू लागिले। जेतेबेले सेमाने समस्ते पाइगले चोरटी कहिला, हे भाई माने मु गोटे चोर, चोरी करबा होछि मोर धंदा, तेणु राति चोरी करबा मोर अभ्यास अछि। मु आपणकर बैग्रु किछि जिनिस चोरी करने को इच्छा कली किंतु मु भाविली जे मु तीर्थ स्थान को जाउछि तेणु चोरी करने संभव नुहे। तेणु मु एही जिनिस पत्र गुड़िक एपट सेपट करी रखिदेली, पुणी ताको सजाड़ी दे थांती। आपण माने मते क्षमा करिवे। यह होछि खराब अभ्यासर लक्षण। से आउ चोरी करने को इच्छा कला नाही किंतु अभ्यास वशतः से बेले बेले चोरी करे। सुतरां कृष्ण कहिछंती जे जणे जे तार दुर्नीति कार्यरू निवृत्त हेबापाई स्थिर करे एवं कृष्ण चेतनारे अग्रगति करे, जदिओ तार विगत अभ्यास वशतः बा दैवात से दोष करे तथापि ताकू साधु कहा जाए। परवर्ती श्लोक रे आमे देखिबा जे कृष्ण कहिछंती, क्षिप्रं भवति धर्मात्मा सस्व शांतिं निगच्छति कौन्त्य प्रतिजानिहि न मे भक्त्या प्रणश्यति। से खूब शीघ्र धर्मात्मा हो जाए एवं स्थायी शांति लाभ करे। हे कुंतीपुत्र, मु ठीक रूपे यह घोषणा करुछि जे मोर भक्त कदापि ध्वंस हुए नाही। भगवद गीता चैप्टर 9 श्लोक 31। कारण कृष्ण घोषणा करिसेंती जे जेतेबेले जणे निजे कृष्ण चेतना ग्रहण करे खूब कम समय मध्य से जणे साधु हो जाए। जणे विद्युत पंखार स्विच बंद करिपारे एवं स्विच बंद करने सत्वे पंखाटी घुरु थाए किंतु यह बुझिबाकू हेबो जे पंखाटी शीघ्र बंद हो जिवो। आमे थरे कृष्ण को पाद पद्म आश्रय ग्रहण कले आमर कर्मरूपक पंखार स्विच बंद हुए एवं जदिओ एही कर्म मध्य रही पारे यह बुझिबाकू हेबो जे सेगुड़िक शीघ्र बंद हो जिवो। यह सत्य जे जे केही व्यक्ति कृष्ण चेतना ग्रहण कले ताकू जणे भल मनीष हेबापई पृथक भाव रे प्रचेष्टा करबाकू पड़िबो नाही। समस्त भल गुण स्वतः आसिबो। श्रीमद् भागवतम रे कहा जायछि जे जेतेबेले जणे कृष्ण चेतना लाभ करे संगे संगे से समस्त भूल गुणर भल गुणर अधिकारी हुए। अन्य पक्षरे कहिबाकू गले जदि जणे व्यक्ति भगवत चेतनशील न हुए जदि बा तार अनेक सद्गुण थाए से सबु अदरकारी बोली गृहीत हुए। जहा करणीय नुहे से सबु कर्मरू से निजको कौन से प्रकार निषेध करिपारे नाही। जदि जणे कृष्ण चेतनशील न हुए से निश्चित भावे एही भौतिक जगत रे क्षतिकर कर्म करिवो। जन्म कर्म च मे दिव्यम एवं यो वेत्ति तत्त्वतः त्यक्त्वा देहं पुनर्जन्म नैति मामेति सो अर्जुन। हे अर्जुन, जे मोर जन्म अर्थात आविर्भाव और कर्मर विशुद्ध भाव को जाने से ए शरीर त्याग कला परे ए भौतिक जगत रे आ जन्म निये नाही। से मोर दिव्य शाश्वत धाम प्राप्त हुए। भागवत गीता चैप्टर 4 श्लोक 9। जो उद्देश्य कृष्ण अवतरण करती ताहा इठारे पुनर्बार वर्णना करा जायछि।
ଯେତେବେଳେ ସେ କିଛି ଉଦ୍ଦେଶ୍ୟ ନେଇ ଆସନ୍ତି ସେତେବେଳେ ତାଙ୍କର କିଛି କାର୍ଯ୍ୟ ଥାଏ। ଅବଶ୍ୟ କେତେକ ଦାର୍ଶନିକ ଅଛନ୍ତି ଯେଉଁମାନେ କି ବିଶ୍ୱାସ କରନ୍ତି ନାହିଁ ଯେ ଭଗବାନ ଅବତାର ଗ୍ରହଣ କରନ୍ତି। ସେମାନେ କହନ୍ତି ଭଗବାନ କାହିଁକି ଏପରି ପୂତି ଗନ୍ଧମୟ ସଂସାରକୁ ଆସିବେ। କିନ୍ତୁ ଭାଗବତ ଗୀତାରେ ଆମେ ଅନ୍ୟ ପ୍ରକାର ଜାଣିବାକୁ ପାଉ। ଆମେ ସର୍ବଦା ମନେ ରଖିବା ଉଚିତ ଯେ ଆମେ ଭାଗବତ ଗୀତାକୁ ପ୍ରାମାଣିକ ଶାସ୍ତ୍ର ହିସାବରେ ଅଧ୍ୟୟନ କରୁ ଏବଂ ଭାଗବତ ଗୀତାରେ ଯାହା କୁହାଯାଇଛି ତାକୁ ନିଶ୍ଚିତ ଗ୍ରହଣ କରିବା ଉଚିତ, ନଚେତ୍ ଏହାକୁ ଅଧ୍ୟୟନ କରିବାର କୌଣସି ମୂଲ୍ୟ ନାହିଁ। ଗୀତାରେ କୃଷ୍ଣ କହିଛନ୍ତି ସେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଅବତାର ଭାବେ ଆସନ୍ତି ଏବଂ ସେହି ଉଦ୍ଦେଶ୍ୟ ଅନୁସାରେ ତାଙ୍କର କିଛି କର୍ମ କରିବାକୁ ଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଯେ କୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ହିସାବରେ କାର୍ଯ୍ୟ କରିଥିଲେ ଏବଂ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅନେକ କାର୍ଯ୍ୟରେ ନିଯୁକ୍ତ ଥିଲେ। ଠିକ୍ ସେହିପରି ଯେତେବେଳେ ଯୁଦ୍ଧ ଲାଗେ ସେତେବେଳେ ଜଣେ ବ୍ୟକ୍ତି ବା ଗୋଟିଏ ଦେଶ ଅନ୍ୟ ଜଣେ ବ୍ୟକ୍ତିର ବା ଅନ୍ୟ ଗୋଟିଏ ଦେଶର ପକ୍ଷ ଗ୍ରହଣ କରେ ଏବଂ ପକ୍ଷପାତିତା ଆଚରଣ କରେ। ଭଗବାନ କୃଷ୍ଣ ସେହିପରି ଅର୍ଜୁନଙ୍କ ପକ୍ଷ ସମର୍ଥନ କରି କେତେକ ପକ୍ଷପାତିତା ଆଚରଣ କରିଥିଲେ। ପ୍ରକୃତରେ କୃଷ୍ଣ କାହାରି ପ୍ରତି ପକ୍ଷପାତ କରନ୍ତି ନାହିଁ, କିନ୍ତୁ ବାହ୍ୟ ଦୃଷ୍ଟିରୁ ଦେଖିଲେ ସେ ପକ୍ଷପାତ କଲା ପରି ଜଣାପଡ଼ନ୍ତି। ଯାହା ହେଉନା କାହିଁକି ଏହି ପକ୍ଷପାତ ସାଧାରଣ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ଏହି ଶ୍ଲୋକରେ କୃଷ୍ଣ ଦର୍ଶାଇଛନ୍ତି ଯେ ଏହି ଭୌତିକ ବ୍ରହ୍ମାଣ୍ଡରେ ତାଙ୍କର ଅବତରଣ ମଧ୍ୟ ଦିବ୍ୟ ଅଟେ। ଏହି ଦିବ୍ୟମ୍ ଶବ୍ଦର ଅର୍ଥ ଅପ୍ରାକୃତିକ। ତାଙ୍କର କାର୍ଯ୍ୟକଳାପ କୌଣସି ପ୍ରକାରେ ସାଧାରଣ ନୁହେଁ। ଏବେ ମଧ୍ୟ ଭାରତରେ ଲୋକମାନେ ଅଗଷ୍ଟ ମାସର ଶେଷ ଆଡ଼କୁ କୃଷ୍ଣଙ୍କର ଜନ୍ମଦିବସ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତେ ପାଳନ କରନ୍ତି। ସମ୍ପ୍ରଦାୟ ଅନୁଯାୟୀ ଯେପରିକି ପାଶ୍ଚାତ୍ୟ ଦେଶରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସକୁ ଖ୍ରୀଷ୍ଟମାସ ରୂପେ ପାଳନ କରାଯାଏ, କୃଷ୍ଣଙ୍କର ଜନ୍ମଦିବସକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଏବଂ ଏହି ଶ୍ଲୋକରେ କୃଷ୍ଣ ମୋର ଆବିର୍ଭାବ ଅର୍ଥରେ ଜନ୍ମ ଶବ୍ଦ ବ୍ୟବହାର କରିଛନ୍ତି, କାରଣ ଜନ୍ମ ସହିତ କର୍ମ ସଂଯୁକ୍ତ ହୋଇଥାଏ। କୃଷ୍ଣଙ୍କର ଜନ୍ମ ଓ କର୍ମ ଦିବ୍ୟ ଅଟେ, ଯାହାର ଅର୍ଥ ତାହା ସାଧାରଣ ଜନ୍ମ ଓ କର୍ମ ପରି ନୁହେଁ। ଜଣେ ପ୍ରଶ୍ନ ପଚାରିପାରେ ଯେ କିପରି ତାଙ୍କର ଜନ୍ମ ଓ କର୍ମ ଦିବ୍ୟ ଅଟେ। ସେ ଜନ୍ମ ହୋଇଥିଲେ, ଅର୍ଜୁନଙ୍କ ସହ ଯୁଦ୍ଧରେ ଭାଗ ନେଇଥିଲେ, ବସୁଦେବ ତାଙ୍କର ପିତା ଓ ଦେବକୀ ତାଙ୍କର ମାତା ଥିଲେ ଏବଂ ତାଙ୍କର ପରିବାର ଥିଲା। କାହାକୁ ଦିବ୍ୟ ବୋଲି ବିବେଚନା କରାଯିବ? କୃଷ୍ଣ କହିଛନ୍ତି ଏବଂ ଯୋ ବେତ୍ତି ତତ୍ତ୍ୱତଃ। ଆମେ ତାଙ୍କର ଜନ୍ମ ଏବଂ କର୍ମକୁ ତତ୍ତ୍ୱରେ ଜାଣିବା ଦରକାର। ଯେତେବେଳେ ଜଣେ କୃଷ୍ଣଙ୍କର ଜନ୍ମ ଏବଂ କର୍ମକୁ ତତ୍ତ୍ୱରେ ଜାଣିପାରେ, ଫଳସ୍ୱରୂପ ସେ ଯେତେବେଳେ ଜଡ଼ ଶରୀର ତ୍ୟାଗ କରେ ସେ ଆଉ ପୁନର୍ବାର ଜନ୍ମ ଗ୍ରହଣ କରେ ନାହିଁ, କିନ୍ତୁ କୃଷ୍ଣଙ୍କ ନିକଟକୁ ଫେରିଯାଏ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନେଇତି ମାମେତି ସ୍ୱାର୍ଜୁନ। ଏହାର ଅର୍ଥ ସେ ମୁକ୍ତି ପାଇଯାଏ, ସେ ଶାଶ୍ୱତ ଦିବ୍ୟ ଧାମକୁ ଫେରିଯାଏ ଏବଂ ସଚ୍ଚିଦାନନ୍ଦ ସ୍ଥିତି ଲାଭ କରେ। ଏସବୁ କୃଷ୍ଣଙ୍କର ଜନ୍ମ ଓ କର୍ମର ଦିବ୍ୟ ପ୍ରକୃତିକୁ ତତ୍ତ୍ୱରେ ଜାଣିଲେ ଲାଭ କରାଯାଏ। ସାଧାରଣତଃ ଯେତେବେଳେ ଜଣେ ଶରୀର ତ୍ୟାଗ କରେ ସେତେବେଳେ ସେ ଅନ୍ୟ ଏକ ଶରୀର ଧାରଣ କରେ, ସାଧାରଣତଃ ପୋଷାକ ପରିବର୍ତ୍ତନ କଲା ପରେ। କର୍ମ ଅନୁସାରେ ଜୀବ ଶରୀର ପରି ଶରୀର ପରିବର୍ତ୍ତନ କରି ଚାଲିଯାଏ। ତାହାକୁ ଆତ୍ମର ଦେହାନ୍ତର ଯାତ୍ରା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଭାବିପାରୁ ଯେ ଏହି ଜଡ଼ ଶରୀର ଆମର ପ୍ରକୃତ ଶରୀର ଅଟେ, କିନ୍ତୁ ଏହା ଏକ ପୋଷାକ ପରି ଅଟେ। ପ୍ରକୃତରେ ଆମର ଏକ ପ୍ରକୃତ ଶରୀର ଅଛି, ଅର୍ଥାତ୍ ଦିବ୍ୟ ଶରୀର ଅଛି। ଜୀବର ପ୍ରକୃତ ଦିବ୍ୟ ଶରୀର ତୁଳନାରେ ଏହି ଜଡ଼ ଶରୀର ଅତି ତୁଚ୍ଛ ଅଟେ। ଯେତେବେଳେ ଏହି ଜଡ଼ ଶରୀର ବୃଦ୍ଧ ଏବଂ କ୍ଷୟପ୍ରାପ୍ତ ହୋଇଯାଏ କିମ୍ବା ଯେତେବେଳେ କୌଣସି ଦୁର୍ଘଟଣାରୁ ଏହା ଅଦରକାରୀ ହୋଇଯାଏ, ଯେପରି ଆମେ କର୍ଦ୍ଦମାକ୍ତ ବା ଜୀର୍ଣ୍ଣ ପୋଷାକକୁ ତ୍ୟାଗ କରୁ, ସେହିପରି ଆମେ ଏହି ଶରୀର ତ୍ୟାଗ କରୁ ଏବଂ ଅନ୍ୟ ଏକ ଜଡ଼ ଶରୀର ଗ୍ରହଣ କରୁ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣि ତଥା ଶରୀରାଣि ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଞ୍ଜାତି ନବାନି ଦେହି। ଯେପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଆତ୍ମା ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରେ। ଭାଗବତ ଗୀତା ଚାପ୍ଟର 2 ଶ୍ଲୋକ 22।
ପ୍ରାରମ୍ଭରେ ଶରୀରଟି ଗୋଟିଏ ମଟର ଦାନା ସଦୃଶ ଅଟେ। ତତ୍ପରେ ଏହା ବୃଦ୍ଧି ପାଇ ଶିଶୁରେ ପରିଣତ ହୁଏ। ତତ୍ପରେ ପିଲାର ଶରୀରରେ, ବାଳକର ଶରୀରରେ, ଯୁବକର ଶରୀରରେ ଏବଂ ବୟପ୍ରାପ୍ତ ମନୁଷ୍ୟର ଶରୀରରେ ଏବଂ ବୃଦ୍ଧ ଶରୀରରେ ପରିଣତ ହୁଏ ଏବଂ ଶେଷରେ ଯେତେବେଳେ ଏହା ଅଦରକାରୀ ହୋଇପଡ଼େ, ଜୀବ ଅନ୍ୟ ଏକ ଶରୀର ଧାରଣ କରେ। ଏହିପରି ଶରୀର ସର୍ବଦା ପରିବର୍ତ୍ତିତ ହୋଇ ଚାଲିଛି ଏବଂ ମୃତ୍ୟୁ ସାଧାରଣତଃ ଶରୀରର ଚରମ ପରିବର୍ତ୍ତନ ଅଟେ। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନାବସ୍ଥା ଏବଂ ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ଧାରଣ କରେ। ଧୀର ଅର୍ଥାତ୍ ଆତ୍ମଜ୍ଞାନୀ ଏ ପ୍ରକାର ପରିବର୍ତ୍ତନରେ ଆଦୌ ମୁହ୍ୟମାନ ହୁଏ ନାହିଁ। ଭାଗବତ ଗୀତା ଚାପ୍ଟର 2 ଶ୍ଲୋକ 13। ଯଦିଓ ଶରୀରର ପରିବର୍ତ୍ତନ ହେଉଛି, କିନ୍ତୁ ଶରୀର ମଧ୍ୟସ୍ଥ ଆତ୍ମା ଅପରିବର୍ତ୍ତିତ ରହୁଛି। ଯଦିଓ ବାଳକ ପ୍ରାପ୍ତ ବୟସ୍କ ସ୍ତରକୁ ବୃଦ୍ଧି ପାଉଛି, କିନ୍ତୁ ଶରୀର ମଧ୍ୟସ୍ଥ ଜୀବାତ୍ମାର ପରିବର୍ତ୍ତନ ହେଉନାହିଁ। ଏହାର ଅର୍ଥ ନୁହେଁ ଯେ ବାଳକ ରୂପରେ ଯିଏ ଥାଏ ସେ ଚାଲିଯାଏ। ଚିକିତ୍ସା ବିଜ୍ଞାନ ଏକମତ ଯେ ପ୍ରତି ମୁହୂର୍ତ୍ତରେ ଏକ ଜଡ଼ ଶରୀରର ପରିବର୍ତ୍ତନ ହେଉଛି। ଯେପରି ଜୀବ ଏହି ପରିବର୍ତ୍ତନରେ ହତୋତ୍ସାହ ହୁଏ ନାହିଁ, ସେହିପରି ବୁଦ୍ଧିମାନ ବ୍ୟକ୍ତି ଯେତେବେଳେ ମୃତ୍ୟୁ ସମୟରେ ଶରୀରର ଅନ୍ତିମ ପରିବର୍ତ୍ତନ ହୁଏ, ସେତେବେଳେ ସେ ମଧ୍ୟ ଦୁଃଖ କରେ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଏସବୁ ବୁଝିପାରେ ନାହିଁ, ସେ ଦୁଃଖିତ ହୁଏ। ଏହି ଭୌତିକ ସ୍ଥିତିରେ ଆମ୍ଭେମାନେ ସାଧାରଣତଃ ସବୁବେଳେ ଶରୀର ପରିବର୍ତ୍ତନ କରି ଚାଲିଛୁ। ତାହା ହିଁ ଆମର ରୋଗ ଅଟେ। ଏହାର ଅର୍ଥ ନୁହେଁ ଯେ ଆମ୍ଭେମାନେ ସର୍ବଦା ମାନବ ଶରୀରକୁ ପରିବର୍ତ୍ତିତ ହେଉ। ଆମେ ଆମର କର୍ମ ଅନୁଯାୟୀ ଗୋଟିଏ ପଶୁ ଶରୀର କିମ୍ବା ଜଣେ ଦେବତା ଶରୀର ପାଇପାରୁ। ପଦ୍ମ ପୁରାଣର ବର୍ଣ୍ଣନା ଅନୁଯାୟୀ 84 ଲକ୍ଷ ଜୀବଯୋନି ଅଛି। ମୃତ୍ୟୁ ସମୟରେ ଆମେ ଏଥିରୁ ଯେକୌଣସି ଗୋଟିଏକୁ ଗ୍ରହଣ କରିପାରୁ। କିନ୍ତୁ କୃଷ୍ଣ ପ୍ରତିଜ୍ଞା କରି କହିଛନ୍ତି ଯେ ଯିଏ ତାଙ୍କର ଜନ୍ମ ଓ କର୍ମକୁ ତତ୍ତ୍ୱରେ ଜାଣିପାରେ, ସେ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଏ। ଜଣେ କିପରି କୃଷ୍ଣଙ୍କର ଜନ୍ମ ଓ କର୍ମକୁ ତତ୍ତ୍ୱରେ ଜାଣିପାରିବ? ଏହା ଭାଗବତ ଗୀତାର 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଭକ୍ତ୍ୟା ମାମ୍ ଅଭିଜାନତି ଯାବନ୍ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାମ୍ ତତ୍ତ୍ୱतो ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରେ ଏବଂ ଯେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରେ। ଭାଗବତ ଗୀତା ଚାପ୍ଟର 18 ଶ୍ଲୋକ 55। ଏଠାରେ ପୁନର୍ବାର ତତ୍ତ୍ୱତଃ ଅର୍ଥାତ୍ ତତ୍ତ୍ୱରେ ଶବ୍ଦ ବ୍ୟବହାର କରାଯାଇଛି। ଜଣେ ଭକ୍ତ ହେବା ଦ୍ୱାରା କୃଷ୍ଣ ବିଜ୍ଞାନକୁ ତତ୍ତ୍ୱରେ ଜାଣିପାରେ। ଯେ ଭକ୍ତ ନୁହେଁ କିମ୍ବା ଯେ କୃଷ୍ଣ ଚେତନା ବିଷୟରେ ଜାଣିବାକୁ ଇଚ୍ଛା ନ କରେ, ସେ ଜାଣିପାରିବ ନାହିଁ। 4th ଅଧ୍ୟାୟର ପ୍ରାରମ୍ଭରେ ମଧ୍ୟ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ସେ ଏହି ପୁରାତନ ଯୋଗ ବିଜ୍ଞାନ ତାଙ୍କୁ କହିଛନ୍ତି, କାରଣ ଅର୍ଜୁନ ହେଉଛନ୍ତି ମୋର ଭକ୍ତ ଓ ମୋର ସଖା। ଯିଏ ଭଗବତ ଗୀତାକୁ ପାଠ୍ୟ ହିସାବରେ ଅଧ୍ୟୟନ କରେ, ତା ପକ୍ଷରେ କୃଷ୍ଣଙ୍କର ଏହି ବିଜ୍ଞାନ ରହସ୍ୟ ହୋଇ ରହିଯାଏ। ଭଗବତ ଗୀତା ଏପରି ଏକ ବହି ନୁହେଁ ଯାହାକୁ ଜଣେ ବହି ଦୋକାନରୁ କିଣିପାରିବ ଏବଂ କେବଳ ନିଜର ପାଣ୍ଡିତ୍ୟ ବଳରେ ବୁଝିପାରିବ। ଅର୍ଜୁନ ଜଣେ ମହାନ ଜ୍ଞାନୀ କିମ୍ବା ଜଣେ ବେଦାନ୍ତବିତ୍ କିମ୍ବା ଜଣେ ଦାର୍ଶନିକ କିମ୍ବା ଜଣେ ବ୍ରାହ୍ମଣ କିମ୍ବା ଜଣେ ସନ୍ନ୍ୟାସୀ ନଥିଲେ। ସେ ଜଣେ ଗୃହସ୍ଥ ଏବଂ କ୍ଷତ୍ରିୟ ଥିଲେ। କିନ୍ତୁ ତଥାପି କୃଷ୍ଣ ତାଙ୍କୁ ଭଗବତ ଗୀତାର ପ୍ରକୃତ ଶ୍ରୋତା ଭାବରେ ଏବଂ ଗୁରୁ ଶିଷ୍ୟ ପରମ୍ପରାର ପ୍ରଥମ ଅଧିକାରୀ ଭାବରେ ବାଛିଥିଲେ। କାହିଁକି? କାରଣ ତୁମେ ମୋର ଭକ୍ତ ଅଟ। ତାହା ହିଁ ଭଗବତ ଗୀତାକୁ ମୌଳିକ ରୂପରେ ବୁଝିବାକୁ ଏବଂ କୃଷ୍ଣଙ୍କୁ ତାଙ୍କର ସ୍ୱରୂପରେ ଜାଣିବା ନିମିତ୍ତ ଯୋଗ୍ୟତା ଅଟେ। ଜଣେ ନିଶ୍ଚିତ ଭାବରେ କୃଷ୍ଣ ଚେତନଶୀଳ ହେବା ଉଚିତ। ଏହି କୃଷ୍ଣ ଚେତନା କ'ଣ? ତାହା ହେଉଛି ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। କୀର୍ତ୍ତନ କରି ଚିତ୍ତ ଦର୍ପଣରୁ ଆବର୍ଜନା ସଫା କରିବାର ପ୍ରଣାଳୀ ଅଟେ।
ଏହି ମନ୍ତ୍ର କୀର୍ତ୍ତନ କରି ଏବଂ ଭାଗବତ ଗୀତା ଶ୍ରବଣ କରି ଆମ୍ଭେମାନେ କ୍ରମଶଃ କୃଷ୍ଣ ଚେତନଶୀଳ ହୋଇପାରିବା। ଈଶ୍ୱର ସର୍ବଭୂତାନାଂ, କୃଷ୍ଣ ଆମ ହୃଦୟରେ ଅଛନ୍ତି। ଜୀବାତ୍ମା ଓ ପରମାତ୍ମା ଉଭୟ ଦେହରୂପକ ବୃକ୍ଷରେ ବସିଛନ୍ତି। ଜୀବାତ୍ମା ସେହି ବୃକ୍ଷର ଫଳ ଭକ୍ଷଣ କରୁଛି ଏବଂ ପରମାତ୍ମା ଦେଖୁଛନ୍ତି। ଯେତେବେଳେ ଜୀବାତ୍ମା ଭକ୍ତି ଯୋଗ ଆଚରଣ କରେ ଏବଂ କ୍ରମଶଃ କୃଷ୍ଣ ଚେତନଶୀଳ ହୁଏ, ସେତେବେଳେ ପରମାତ୍ମା ଯେ ତା ସହ ଅବସ୍ଥାନ କରିଥାନ୍ତି, ସେ ଚେତ ଦର୍ପଣରୁ ସମସ୍ତ ଆବର୍ଜନା ସଫା କରିବାରେ ସାହାଯ୍ୟ କରନ୍ତି। କୃଷ୍ଣ ସମସ୍ତ ସାଧୁମାନଙ୍କର ବନ୍ଧୁ ଅଟନ୍ତି ଏବଂ କୃଷ୍ଣ ଚେତନଶୀଳ ହେବା ପାଇଁ ପଦକ୍ଷେପ ନେବା ଏକ ସାଧୁ ଉଦ୍ୟମ ଅଟେ। ଶ୍ରବଣମ୍ କୀର୍ତ୍ତନମ୍। କୀର୍ତ୍ତନ ଓ ଶ୍ରବଣ କରି ଜଣେ କୃଷ୍ଣଙ୍କର ବିଜ୍ଞାନକୁ ବୁଝିପାରିବ ଏବଂ କୃଷ୍ଣଙ୍କୁ ବୁଝିପାରିବ ଏବଂ କୃଷ୍ଣକୁ ବୁଝିବା ଦ୍ୱାରା ଜଣେ ମୃତ୍ୟୁ ସମୟରେ ତତ୍କ୍ଷଣାତ୍ ଚିତ୍ ଜଗତରେ ଥିବା ତାଙ୍କର ଧାମକୁ ଯାଇପାରିବ। ଭାଗବତ ଗୀତାରେ ଏହି ଚିତ୍ ଜଗତ ବିଷୟରେ କୁହାଯାଇଛି, ନା ତଦ୍ ଭାସୟତେ ସୂର୍ୟୋ ନା ଶଶାଙ୍କନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ ଧାମ ପରମଂ ମମ। ମୋର ସେ ପରମ ଧାମ ସୂର୍ଯ୍ୟ ଲୋକରେ କିମ୍ବା ଚନ୍ଦ୍ରାଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ଯେ ସେଠାରେ ପହଞ୍ଚି ସେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ଭାଗବତ ଗୀତା ଚାପ୍ଟର 15 ଶ୍ଲୋକ 6। ଏ ଭୌତିକ ଜଗତ ସର୍ବଦା ଅନ୍ଧକାରମୟ, ତେଣୁ ଆମେ ସୂର୍ଯ୍ୟ, ଚନ୍ଦ୍ର ଓ ବିଦ୍ୟୁତ ଦରକାର କରୁ। ବେଦ ଆମକୁ ଏହି ଅନ୍ଧକାରରେ ନ ରହିବାକୁ ଓ ଆଲୋକମୟ ଚିତ୍ ଜଗତକୁ ଯିବାକୁ ନିର୍ଦ୍ଦେଶ ଦିଏ। ଏହି ଅନ୍ଧକାର ଶବ୍ଦର ଦୁଇଟି ଅର୍ଥ ଅଛି। ଏହା କେବଳ ଆଲୋକ ଶୂନ୍ୟତାକୁ ବୁଝାଏ ନାହିଁ, ଏହା ଅର୍ଥ ଅଜ୍ଞାନତା ମଧ୍ୟ ଅଟେ। ପରମ ପୁରୁଷ ଭଗବାନଙ୍କର ଅନେକ ଶକ୍ତି ଅଛି। ଏହାର ଅର୍ଥ ନୁହେଁ ଯେ ସେ ଏହି ଭୌତିକ ଜଗତକୁ କର୍ମ କରିବାକୁ ଆସନ୍ତି। ବେଦରେ କୁହାଯାଇଛି ଯେ ପରମ ପୁରୁଷ ଭଗବାନଙ୍କର କୌଣସି କର୍ମ କରିବାକୁ ନଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହନ୍ତି, ନାମେ ପାର୍ଥସ୍ତେ କର୍ତ୍ତବ୍ୟମ୍ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମ୍ ଅବାପ୍ତବ୍ୟମ୍ ବର୍ତ ଏବ ଚ କର୍ମଣେ। ହେ ପୃଥାପୁତ୍ର, ଏହି ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଅଭାବ ନାହିଁ କିମ୍ବା ମୁଁ କିଛି ଦରକାର କରେ ନାହିଁ, ତଥାପି ମୁଁ କର୍ମରେ ନିଯୁକ୍ତ ଅଛି। ଭାଗବତ ଗୀତା ଚାପ୍ଟର 3 ଶ୍ଲୋକ 22। ସୁତରାଂ ଆମେ ଭାବିବା ଉଚିତ ନୁହେଁ ଯେ କୃଷ୍ଣ ଏହି ଭୌତିକ ଜଗତରେ ଅବତରଣ କରନ୍ତି ଏବଂ ଅନେକ କର୍ମରେ ନିଯୁକ୍ତ ହୁଅନ୍ତି। କେହି କୃଷ୍ଣଙ୍କ ସହ ସମାନ ବା ତାଙ୍କଠାରୁ ବଡ଼ ନୁହନ୍ତି ଏବଂ ବାସ୍ତବିକ ସେ ସମସ୍ତ ଜ୍ଞାନର ଅଧିକାରୀ ଅଟନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଜ୍ଞାନ ଲାଭ ପାଇଁ କଠିନ ତପସ୍ୟା କରନ୍ତି କିମ୍ବା ସେ ଯେକୌଣସି ସମୟରେ ଜ୍ଞାନ ଆହରଣ କରନ୍ତି। ସବୁ ସମୟରେ ଏବଂ ସବୁ ପ୍ରକାର ଅବସ୍ଥାରେ ସେ ଜ୍ଞାନମୟ ଅଟନ୍ତି। ସେ ଅର୍ଜୁନଙ୍କୁ ଭାଗବତ ଗୀତା କହିପାରନ୍ତି, କିନ୍ତୁ ଏପରି କୌଣସି ସମୟ ନଥିଲା ଯେତେବେଳେ ସେ ଭଗବତ ଗୀତା କହିନଥିଲେ। ଯେତେବେଳେ ଜଣେ ଏହା କୃଷ୍ଣଙ୍କର ସ୍ଥିତି ବୋଲି ଜାଣିପାରେ, ସେ ଏହି ଭୌତିକ ଜଗତରେ ଏହି ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂରିବ ନାହିଁ। ମାୟାମୋହିତ ହୋଇ ଆମେ ଏହି ଭୌତିକ ସ୍ଥିତି ସହ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବାରେ ଆମର ସମୟ ଅତିବାହିତ କରୁଛୁ, କିନ୍ତୁ ଏହା ମାନବ ଜୀବନର ଲକ୍ଷ୍ୟ ନୁହେଁ। ମାନବ ଜୀବନ କୃଷ୍ଣଙ୍କର ବିଜ୍ଞାନକୁ ବୁଝିବା ଲାଗି ଉଦ୍ଦିଷ୍ଟ। ଆମର ଭୌତିକ ସମସ୍ୟା ଗୁଡ଼ିକ ହେଲା ଆହାର, ନିଦ୍ରା, ଭୟ, ମୈଥୁନ ଏବଂ ଇନ୍ଦ୍ରିୟ ପ୍ରୀତିର ସମସ୍ୟା। ଏହା ମାନବ ପାଇଁ ଏବଂ ପଶୁ ପାଇଁ ସମାନ ଅଟେ। ପଶୁମାନେ ଏହି ସମସ୍ୟାର ଦ୍ରୁତ ସମାଧାନ ପାଇଁ ଚେଷ୍ଟା କରିପାରିବେ ନାହିଁ। ପଶୁମାନେ ଏହି ସମସ୍ୟାର ଦ୍ରୁତ ସମାଧାନ ପାଇଁ ଚେଷ୍ଟା କରିବାରେ ବ୍ୟସ୍ତ ଏବଂ ଯଦି ଆମ୍ଭେମାନେ ମଧ୍ୟ ଏହିସବୁ ସମସ୍ୟା ସମାଧାନ କରିବାରେ ବ୍ୟସ୍ତ ରହୁ, ତେବେ ପଶୁ ଓ ଆମ୍ଭମାନଙ୍କ ମଧ୍ୟରେ କ'ଣ ତଫାତ ରହିଲା? ଯାହା ହେଉନା କାହିଁକି, ମାନବର ଗୋଟିଏ ବିଶିଷ୍ଟ ଯୋଗ୍ୟତା ଅଛି ଯଦ୍ୱାରା ସେ ଦିବ୍ୟ କୃଷ୍ଣ ଚେତନା ବୃଦ୍ଧି କରିପାରିବ, କିନ୍ତୁ ଯଦି ସେ ଏହା ଲାଭ ନ କରିପାରେ, ତେବେ ସେ ପଶୁ ଶ୍ରେଣୀଭୁକ୍ତ ଅଟେ। ଆଧୁନିକ ସଭ୍ୟତାର ଦୋଷ ଏହି ଯେ ଏହା ବଞ୍ଚି ରହିବାର ସମସ୍ୟାର ସମାଧାନ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛି। ଚିଦାତ୍ମା ହିସାବରେ ନିଜକୁ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ଅବଶ୍ୟ ଆମର କରଣୀୟ ଅଟେ। ସୁତରାଂ ଆମ୍ଭେମାନେ ମନୁଷ୍ୟ ଜୀବନର ଏହି ବିଶିଷ୍ଟ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଯତ୍ନବାନ ହେବା ଉଚିତ।
ଶ୍ରୀକୃଷ୍ଣ ସ୍ୱୟଂ ଭଗବତ ଗୀତାରେ ଶିକ୍ଷା ଦେବା ପାଇଁ ଏବଂ ଆମକୁ ଭଗବତ ଚେତନଶୀଳ ହେବାରେ ସାହାଯ୍ୟ କରିବାକୁ ଆସନ୍ତି। ପ୍ରକୃତରେ ଏହି ସଂସ୍କୃତିର ଅନୁଶୀଳନ କରିବା ଲାଗି ଏହି ଭୌତିକ ସୃଷ୍ଟି ହୋଇଛି ଓ ଆମକୁ ଏ ମାନବ ଜନ୍ମ ମିଳିଛି। କିନ୍ତୁ ଯଦି ଆମେ ମାନବ ଜନ୍ମର ଏହି ସୁଯୋଗ ଲାଭ କରି ତାକୁ କୃଷ୍ଣ ଚେତନା ବୃଦ୍ଧି କରିବାରେ ଉପଯୋଗ ନ କରୁ, ଆମେ ଏହି ଦୁଷ୍ପ୍ରାପ୍ୟ ସୁଯୋଗ ହରାଇବୁ। ଏହି ଅନୁଶୀଳନର ପନ୍ଥା ଅତି ସରଳ ଅଟେ। ଶ୍ରବଣମ୍ କୀର୍ତ୍ତନମ୍, ଶ୍ରବଣ କରିବା ଓ କୀର୍ତ୍ତନ କରିବା। ଆମର ଶ୍ରବଣ କରିବା ଭିନ୍ନ ଅନ୍ୟ କିଛି କରିବା ଦରକାର ନାହିଁ ଏବଂ ଏକାଗ୍ର ଚିତ୍ତରେ ଶ୍ରବଣ କରିବା ଦ୍ୱାରା ଜ୍ଞାନ ନିଶ୍ଚିତ ଭାବରେ ଆସିବ। କୃଷ୍ଣ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, କାରଣ ସେ ପରମାତ୍ମା ରୂପରେ ଆମ ମଧ୍ୟରେ ଅଛନ୍ତି। ଆମେ କେବଳ ଉଦ୍ୟମ କରିବା ଏବଂ କିଛି ସମୟ ବ୍ୟୟ କରିବା ଦରକାର। ଆମେ ଅଗ୍ରଗତି କରୁଛୁ କି ନାହିଁ ଏକଥା ଅନ୍ୟ କାହାରିଠାରୁ ପଚାରି ବୁଝିବା ଉଚିତ ନୁହେଁ। ଯେପରି ଜଣେ ଭୋକିଲା ଲୋକ ଭୋଜନ କରିବା ଦ୍ୱାରା ତୃପ୍ତି ଲାଭ କରିଛି କି ନାହିଁ ସେ ନିଜେ ଜାଣିପାରେ, ସେହିପରି ଆମେ ଏହାକୁ ସ୍ୱତଃ ଜାଣିପାରିବୁ। ପ୍ରକୃତରେ ଏହି କୃଷ୍ଣ ଚେତନା ପ୍ରଣାଳୀ ବା ଆତ୍ମାନୁଭୂତି ଲାଭ ଅତି କଷ୍ଟକର ନୁହେଁ। ଭଗବତ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ଏହା କହିଛନ୍ତି ଏବଂ ଆମେ ଯଦି ଭଗବତ ଗୀତାକୁ ଅର୍ଜୁନ ଯେପରି ବୁଝିଛନ୍ତି ସେହିପରି କରୁ, ତେବେ ପୂର୍ଣ୍ଣତା ଲାଭ କରିବା ନିମିତ୍ତ ଆମର କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ଯଦି ଆମେ ଆମର ଜଡ଼ ପାଣ୍ଡିତ୍ୟ ଅନୁଯାୟୀ ଭଗବତ ଗୀତାକୁ ବ୍ୟାଖ୍ୟା କରୁ, ତେବେ ଆମେ ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବୁ। ପୂର୍ବ କଥନ ଅନୁଯାୟୀ ଏହି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଏପରି ଏକ ପ୍ରଣାଳୀ ଯଦ୍ୱାରା ଆମର ଚେତ ଦର୍ପଣରୁ ଭୌତିକ ଦୋଷ ରୂପକ ଆବର୍ଜନା ଦୂର ହୁଏ। କୃଷ୍ଣ ଚେତନା ଆମ ମଧ୍ୟରେ ସୁପ୍ତ ଅବସ୍ଥାରେ ଅଛି, କିନ୍ତୁ କୌଣସି ବାହ୍ୟ ଶକ୍ତି ଆମର କୃଷ୍ଣ ଚେତନାକୁ ଜାଗ୍ରତ କରିପାରିବ ନାହିଁ। ବାସ୍ତବରେ ଏହା ହିଁ ଆମର ନିଜସ୍ୱ ଯୋଗ୍ୟତା ଅଟେ। ଆମକୁ କେବଳ ଏହି ପ୍ରଣାଳୀ ଦ୍ୱାରା ଏହାକୁ ଜାଗ୍ରତ କରିବାକୁ ହେବ। କୃଷ୍ଣ ଚେତନା ଏକ ଶାଶ୍ୱତ ତତ୍ତ୍ୱ ଅଟେ। ଏହା କୌଣସି ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ଧର୍ମମତ ବା ବିଶ୍ୱାସ ନୁହେଁ। ସେମାନେ ମନୁଷ୍ୟ ବା ପଶୁ ଯାହା ହୁଅନ୍ତୁ ନା କାହିଁକି, ଏହା ସମସ୍ତଙ୍କ ମଧ୍ୟରେ ଅଛି। 500 ବର୍ଷ ପୂର୍ବେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତର ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରୁଥିଲେ, ସେ ହରେକୃଷ୍ଣ ମନ୍ତ୍ର କୀର୍ତ୍ତନ କରୁଥିଲେ। ସେତେବେଳେ ବାଘ, ହାତୀ, ହରିଣ ପ୍ରଭୃତି ପ୍ରାଣୀମାନେ ସେହି ପବିତ୍ର ନାମ କୀର୍ତ୍ତନ କରି ତାଙ୍କ ସହ ଯୋଗ ଦେଇଥିଲେ। ଅବଶ୍ୟ ଏହା କୀର୍ତ୍ତନର ଶୁଦ୍ଧତା ଉପରେ ନିର୍ଭର କରେ। ଆମେ କୀର୍ତ୍ତନରେ ଯେତେ ଅଗ୍ରଗତି କରିବା, ଶୁଦ୍ଧତା ନିଶ୍ଚିତ ଭାବରେ ଆସିବ। ହରେ କୃଷ୍ଣ। ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।